মহাভাগবত একাদশ স্কন্ধ দশম অধ্যায়। গোবিন্দ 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 কদু গড়ୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯାଉ, হা কৃষ্ণ বলি যাও জীব মতে উদ্ধার বাসুদেব। শুণ হে যদু নৃপবর, যেও বা অনুভব মোর। গুরু বচন মোর যেতে, সবু কহিলি তো গ্রতে। এ যেবে দ্রব্য পরিগ্রহ, জাণু তু সর্ব দুঃখময়। এগেনি জ্ঞানী অকিঞ্চনে, নিশ্চন্তে রহে সুখ মনে। পক্ষীଙ୍କ ମଧ୍ୟେ ବଳିୟାର, ସ୍ୱଭାବେ ପ୍ରଚଣ୍ଡ କ୍ରୂରର। ନିତ୍ୟ ମାଗଇ ନାନା ପକ୍ଷୀ, ଜୀବନ ପୋଷେ ମାଂସ ଭକ୍ଷୀ। ତାର ମହିମା ଜନେ ଶୁଣି, ବନ୍ଦୀ କରନ୍ତି ଘରେ ଆଣି। ସେ ପୁଣି ନିତ୍ୟ ପକ୍ଷୀ ମାରେ, ମାଂସ ଭକ୍ଷଇ ନେଇ ପରେ। କେବଳ ଶ୍ରମ ମାତ୍ରେ ସାର, ନ ଭୋକେ ଉଚିତ ଆହାର। ମୁହିଁ ତାହାର ଦୁଃଖ ଚାହିଁ, ତାତ ମୁଁ ଗୁରୁ ଶିକ୍ଷା ପାଇ। ନ କରି ବସ୍ତୁ ପରିଗ୍ରହ, ଏକାଭ୍ରମଇ ଶୂନ୍ୟ ଦେହ। ନାହିଁ ମୋ ମନେ ଅପମାନ, ପୁତ୍ର କଳତ୍ର ଗୃହ ଧନ। ଆତ୍ମାକୁ ମଣଇ ମୁଁ ନିତ୍ୟ, ନିଶ୍ଚିନ୍ତେ ଭ୍ରମଇ ଏ ଜଗତ। ଶିଶୁର ନାହିଁ ପରାପର, ସମସ୍ତେ ଏକଇ ବିଚାର। ଯେଣୁ ତା କିଛି ଚିନ୍ତା ନାହିଁ, ତେଣୁ ମୁଁ ଗୁରୁ ଶିକ୍ଷା ପାଇ। ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ। ସୁସ୍ୱାଦୁ ସୁନ୍ଦର ଶରୀରେ, କନ୍ୟାଏ ଥିଲା ବିପ୍ର ଘରେ। ସେ କନ୍ୟା ବିବାହ ଅର୍ଥେ ବରି, ବିପ୍ରେ ମିଳିଲା ପାଞ୍ଚଚାରି। କନ୍ୟାର ପିତା ସଙ୍ଗ ମେଳେ, ବିବାହ ପ୍ରସ୍ତାବ ନିରୋଳେ। ବିଚାର କରି କନ୍ୟା ମାତା, ନିକଟେ ବସାଇ ଦୁହିତା। ବୋଲଇ କନ୍ୟା ମୁଖ ଚାହିଁ, ତଣ୍ଡୁଳ ଆସେ ଧ୍ୟାନ ଦେଇ। ବେଜେ ତୁ କୁଟରୋଳ ଭରି, ତା ଶୁଣି ବ୍ରାହ୍ମଣ ମୁରାରି। ରୋଳ ମୂଷଳ ଏକ କରି, କୁଟଇ ବେନି କରେ ଧରି। ଭୋଜେ ତା ବଳୟ କଙ୍କଣ, କୁଟନ୍ତେ ଶୁଭେ ରୁଣୁ ଝୁଣ। ଶୁଣି କୁମାରୀ ଲଜ୍ଜା ପାଇ, ଅଧେ କଙ୍କଣ ହସ୍ତୁ ଧେଇ। ପୁଣି କୁଟନ୍ତେ ଧୀରେ ଧୀରେ, ହସ୍ତ କଙ୍କଣ ନାଦ କରେ। କୁମାରୀ ମନେ ବିଚାରଇ, ସଙ୍ଗ ଗହଳ ଗୋଳ ହୋଇ। ଏମନ୍ତ ବିଚାରିଣ ଥୋକେ, ପୁଣି ଫେଇଲା ଏକେ ଏକେ। ବେନି କଙ୍କଣ ବେନି କରେ, କୁଟନ୍ତେ ସବଦନ କରେ। ଯହିଁ ଅନେକ ସଙ୍ଗ ମିଳି, ଅବଶ୍ୟ ଉପୁଜଇ କଳି। ଏଣୁ କୁମାରୀ ଅନୁରାଗେ, ଗୁରୁ ବଚନ ଶିକ୍ଷା ଭାଗେ। ଏକାନ୍ତେ ଭ୍ରମୁ ଥାଇ ମୁହିଁ, କେବେ ହେ ସଙ୍ଗ ନ କରଇ। ଏଣୁ ମୁଁ ଅଭ୍ୟାସୀ ପବନ, ନିରୋଧୀ ଏ ଚଞ୍ଚଳ ମନ। ବୈରାଗ୍ୟ ଯୋଗ ଅଭ୍ୟାସନେ, ବୋଲଇ ଆତ୍ମା ସଂଯମନେ। ହରିର ପାଦେ ବେନିଦନ, ତେଣୁ ନିଶ୍ଚଳ ମୋର ଧ୍ୟାନ। ସ୍ୱଭାବେ ରଜଗୁଣ ଛାଡ଼ି, ତତ୍ତ୍ୱ ସଂଯୋଗେ ଚିତ୍ତ ଜଡ଼ି। ସତ୍ୟକୁ ଜିଣି ସତ୍ୟ ଗୁଣେ, ନିର୍ମାଣୀ ପରମ କାରଣେ। ନିଶ୍ଚଳେ ଥାଇ ସୁଧ ମନେ, ବାହ୍ୟ ଅନ୍ତରେ ସୁମରଣେ। ଯେସନେ ସର କୃତ୍ୟ ପଥେ, ସରବିନ୍ଧଇ ହେଠ ମାଥେ।
ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକାନ୍ତ ମୁନି ପ୍ରାୟ ଧୀରେ, ମୋ ଚିତ୍ତେ ନ ରହି ଘରେ। ଏଣୁ ମୁଁ ସାବଧାନ ଚିତ୍ତେ, ନିରତେ ଭ୍ରମଇଁ ଜଗତେ। ସ୍ୱଭାବେ ରଜଗୁଣ ଛାଡ଼ି, ତତ୍ତ୍ୱ ସଂଯୋଗେ ଚିତ୍ତ ଯୋଡ଼ି। ସତ୍ୟକୁ ଜିଣି ସତ୍ୟ ଗୁଣେ, ନିର୍ମାଣୀ ପରମ କାରୁଣୀ। ନିଶ୍ଚଳେ ଥାଇ ଶୁଦ୍ଧ ମନେ, ବାହ୍ୟ ଅନ୍ତରେ ସୁମରଣୀ। ଯେସନେ ସରକୃତ୍ୟ ପଥେ, ସରବିନ୍ଧଇ ହେଠ ମାଥେ। ତାର ନିକଟେ ରାଜା ଗଲା, ସେ ତାହା ଜାଣି ନ ପାରିଲା। ଏଣୁ ତାହାର ତହୁଁ ଦେଖି, ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକାନ୍ତ ମୁନି ପ୍ରାୟ ଧୀରେ, ମୋ ଚିତ୍ତେ ନ ରହି ଘରେ। ଏଣୁ ମୁଁ ସାବଧାନ ଚିତ୍ତେ, ନିରତେ ଭ୍ରମଇଁ ଜଗତେ। ଏବେ ମୋ ଉନ୍ନବୃତ୍ତି ନର, ନ ଛାଡ଼େ ଉଚିତ ବ୍ୟବହାର। ଏ ଦେଖି ଗୃହାରମ୍ଭ ଛାଡ଼ି, ଅଳପ ଧନେ ମନ ବଢ଼ି। ପିତୃ ଅତିଥି ସେବା ଅର୍ଥେ, ଆଚାରେ ଥିବ ଲୋକ ମତେ। ଆତ୍ମା କାରଣେ ବ୍ୟର୍ଥ ଘର, କେବେ ନ କରି ତତ୍ପର। ଶରୀର ରଖଇ ନିରୋଳେ, ସର୍ପ ଯେ ଶନି ନାନା ବିଳେ। ଏଣୁ ମୁଁ ଦର୍ପ ଶିକ୍ଷା ଧରି, ଗୃହସ୍ଥ ଆଶ୍ରମ ନ କରି। ଥୟ ନ କରି ଏକ ସ୍ଥାନେ, ବଞ୍ଚଇ ନାନା ତୀର୍ଥେ ଦିନେ। ଦେଖ ଏ ବିଷ୍ଣୁ ମାୟା କରି, ଜଗତେ ଖେଳଇ ମୁରାରି। ପୁଣି ସଂହାରି କାଳ ରୂପୀ, ନିଶ୍ଚିନ୍ତେ ରହେ ଆତ୍ମା ସୁଖୀ। ସ୍ୱଭାବେ ବୋଲଇ ଈଶ୍ୱର, ସେ ହରି ସର୍ବଶକ୍ତିଧର। ପ୍ରକୃତି ପୁରୁଷ ଅନ୍ତର, ସ୍ୱଭାବେ ନାହିଁ ପରାପର। ଉପାଧି ବର୍ଜିତ ଈଶ୍ୱର, ଫେଣ ବିକାଶ ଯେହ୍ନେ ନିର। ସୃଷ୍ଟି ମର୍ଜଇ ଯେତେବେଳେ, ସୃଜଇ ମାୟା ଯୋଗ ବଳେ। ତ୍ରିଗୁଣମୟ ବିଷ୍ଣୁ ମାୟା, ବେଦ ବେଦାନ୍ତ କହେ ବାହା। ସେ ମାୟା ନାନା ମୂର୍ତ୍ତି ଧରି, ବ୍ରହ୍ମାଣ୍ଡ ମଧ୍ୟେ ଅଛି ପୁରୀ। ସେ ମାୟା ବୋଳେ ନାରାୟଣ, ଜଗତ କରେ ପୁଣା ପୁଣା। ଯେସନେ କୀଟ ଉନ୍ନ ନାଭି, ନିଜ ବଦନୁ ସୂତ୍ର ଭାବି। ଜାଲ ନିର୍ମାଣୀ ରାତ୍ର ମୁଖେ, ମଧ୍ୟେ ବିହରେ ନାନା ସୁଖେ। ଏକାନ୍ତେ ରାତ୍ରେ କ୍ରୀଡ଼ା କରେ, ସୂର୍ଯ୍ୟ ଉଦୟେ ତା ସଂହରେ। ଏ ରୂପେ ସୃଷ୍ଟି ଲୀଳା କରି, ସଂସାରେ ଖେଳ ନର ହରି। ଏବେ ହୋ ଶୁଣ ନରପତି, ସଂସାରେ ଜୀବ ଆତ୍ମଗତି। ଦେହ ବିଯୋଗ କାଳେ ଜନ୍ତୁ, ମନି ଚିନ୍ତଇ ଯେତେ ହେତୁ। ଏକାନ୍ତେ ସ୍ନେହ ବଶ ଭୟେ, ନିଶ୍ଚଳ ଧ୍ୟାନେ ଯହିଁ ରହେ। ଜନ୍ମଇ ସେହି ରୂପ ଧରି, ଯେସନେ କୀଟ ପେଶକାରୀ। କୀଟ ଆଣଇ ନାନା ରୂପେ, ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ପ୍ରାଣ ଯିବା ବେଳେ, ଯାହାକୁ ଦେଖିଥାଇ ଡୋଳେ। ଭୟେ ଚିନ୍ତଇ ତାର ରୂପ, ଜନ୍ମଇ ଘେନି ସେହି ରୂପ। ମୋହର ମନ ସେହି ମତେ, କୃଷ୍ଣ ଚରଣେ ଅବିରତେ। ନିଶ୍ଚଳେ ସ୍ଥାପି ଅବଧାନେ, ବୁଲଇ ମହି ପର୍ଯ୍ୟଟନେ। ଏମନ୍ତେ ଗୁରୁ ମୋର ଯେତେ, ତାହାଙ୍କ ଉପଦେଶ ମତେ। କାୟା ବଚନ ମନେ ଧରି, ଭ୍ରମଇ ଅବନି ବିହରି।
ଆତ୍ମାର ଗୁରୁ ମୁଁ ଆପଣି, ତେଣୁ ଧରଇ ତାଙ୍କୁ ମନି। ଦେହରେ ଜନ୍ମ ମୃତ୍ୟୁ ଦୁଇ, ବିଷ୍ଣୁ ମାୟାରେ ପ୍ରବର୍ତ୍ତାଇ। ଏ ବୋଲ ବୁଝି ମୋର ମତି, ଏ ଦେହେ ନ କରେ ପିରତି। ଅନେକ ଜନ୍ମ କର୍ମ ଭାଗ୍ୟେ, ମୋହର ଜନ୍ମ ବୈରାଗ୍ୟେ। ଉଦାସ ମୋତେ ଦେହେ ଥାଇ, ଗୁରୁଙ୍କ ଉପଦେଶ ଧ୍ୟାଇ। ପୁତ୍ର କଳତ୍ରବାସୀ ଦାସ, ଏହାକୁ ପୋଷି ଦେହ ଆସ। ଦେହର ସଙ୍ଗେ ରହନ୍ତି, ମରଣେ କେହି ନ ଗମନ୍ତି। ନିୟତ କର୍ମ ସଙ୍ଗ କରି, ଅନ୍ଧ ଯେ ସନେ ଯଷ୍ଟି ଧରି। ବୃକ୍ଷଙ୍କ ଧର୍ମ ପ୍ରାୟ ଦେହି, ଅବଶ୍ୟ ଜନ୍ମିଲେ ମୋରଇ। ଏଣୁ ଅନିତ୍ୟ ଦେହେ ମୁହିଁ, କେବେ ହେଁ ବିଶ୍ୱାସ ନ ଯାଇ। ଇନ୍ଦ୍ରିଏ ଏହାକୁ ଆବରି, ଭୁଞ୍ଜନ୍ତି ଜଳେ ଜଣେ କରି। ଶ୍ମଶାନେ ମୃତ ପିଣ୍ଡ ଯେନେ, ଶ୍ୱାନ ଶୃଗାଳଙ୍କ ବଧନି। ରସଲାଳ ସେ ଜିହ୍ୱା ଧରେ, ଆହାର ଅର୍ଥେ କର୍ମ କରେ। ନିଜ ସ୍ୱଭାବେ ଷଡ଼ ରସେ, ଭ୍ରମଇ ନାନା ଦେଶେ ଦେଶେ। ତୁଷାର ଇଚ୍ଛା ବଳେ ପୁଣି, ମାଗଇ ସୁଶୀତଳ ପାଣି। ନ ପାଇ କରେ ବହୁ ପ୍ରାସ, ଏମନ୍ତ ପ୍ରାଣୀ ଯାଏ ନାଶ। ଇନ୍ଦ୍ରିୟ ଧରି ପୁଣି ବଳେ, ଭ୍ରମଇ ଯେ ମୈଥୁନ ଫଳେ। ଅମୃତ ପ୍ରାୟ ଜନି ଦିଶେ, ଏଣୁ ଭ୍ରମଇ କାମ ବସେ। ଶୀତ ତପତ ଚର୍ମ ଧରେ, ଅଗ୍ନି ପବନ ଆଶ୍ରୟ କରେ। କ୍ଷୁଧା ନଳେ ଧରେ ପେଟ, ଆତ୍ମାକୁ କରେ ଛଟପଟ। ଯାବତ ନ ପୁରେ ଉଦର, ତାବତ ଜ୍ଞାନ ନାହିଁ ତାର। ଶ୍ରବଣ ଧରେ ପୁଣି ପୁଣି, ସ୍ତୁତି ନିନ୍ଦନ ବାକ୍ୟ ଶୁଣି। ନାସିକା ଧରେ ଗନ୍ଧ ଆସେ, ଏଣୁ ଭ୍ରମଇ ଶୁଚି ବାସେ। ଚକ୍ଷୁ ଧରଇ ରୂପ ଅର୍ଥେ, ଏଣୁ ଭ୍ରମଇ ନାନା ପଥେ। ଅନ୍ତେ ଧରଇ କର୍ମ ରାଶି, ବେଷ୍ଟିତ ହୁଏ କାଳ ଫାଶି। ଏଣୁ ଏ ସାଧାରଣ ଦେହେ, ଜ୍ଞାନୀ କି ବସ୍ତୁ ଜ୍ଞାନ ନୁହେଁ। ବହୁତ ସପତଣି ଯେନେ, ସ୍ୱାମୀ ମାରନ୍ତି ଅପମାନେ। ଜୀବର ଅଳପ ଶକତି, ସତେ ଯୁବତୀ ଏକ ପତି। କାମିନୀ ଗଣେ ବନ୍ଦୀ ହୋଇ, ସେ ଯେନେ ଅଳପେ ମୋରଇ। ଏଣୁ ଏ ଦେହ ମାୟା ଯୋଡ଼େ, ନିଜ ନିସ୍ତାର ପଥ ଉଡ଼େ। ଏଣୁ ଏ ବିଷ୍ଣୁର ରଚନା, କୀଟହୁ ବ୍ରହ୍ମାଦି କଳ୍ପନା। ଆତ୍ମା କ୍ରୀଡ଼ନେ ନରହରି, ପୂର୍ବେ ଅନେକ ସୃଷ୍ଟି କରି। ସଂସାରେ ଖେଳି ନାନା ମତେ, ସନ୍ତୋଷ ନ ପାରିଲା ଚିତେ। ଏଣୁ ମାନବ ସୃଷ୍ଟି କଲା, ଯହିଁ ବିଶ୍ରାମ ସର୍ବଲୀଳା। ବ୍ରହ୍ମାଦି ସକଳ ଶରୀରେ, ବିଜ୍ଞାନୀ ବିଷୟ ଗୋଚରେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ଅଶେଷ କୋଟି ଜନି ଭ୍ରମେ, ବିପାକ ଅବଶେଷ କର୍ମେ। କେବଳ ସୁଖେ କର୍ମ ଭୋଗେ, ନିଶ୍ଚେ ଗୋବିନ୍ଦ ଅନୁରାଗେ। ଦୁର୍ଲଭ ମନୁଷ୍ୟ ଶରୀର, ସ୍ୱଭାବେ ଅନିତ୍ୟ ସଂସାର। ଦେହ ଲୋଭିଣ ମହିସ୍ଥଳେ, ଅନେକ ଶୁଭ କର୍ମ ଫଳେ। ଭାଗ୍ୟେ ଦୁର୍ଲଭ ଦେହ ପାଇ, ଯାହାର ଜ୍ଞାନ ପ୍ରକାଶଇ। ଜଗତ ଦେଖି ବିଷ୍ଣୁମୟେ, ଯେ ଶନି ପଡ଼େ ମାୟା ମୋହେ। ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣ ଗ୍ରାସେ।
যাবত মৃত্যু ଅଛି দূরে সুন্দর যুবা কଳେ ওরে সকল সমাধি শকতি জন্মে জন্মিব বিষ্ণু ভক্তি এ জীব বন্দী কর্ম পাশে সাধিব বন্ধন উচ্ছ্বাসে এ রূপে হৃদয় নির্বেদে আত্মাকু ঈশ্বর ভেদে দেখিণ জ্ঞান চক্ষু দ্বারে দুর্লভ মনুଷ୍ୟ ଶରୀରେ ସକଳ ସଙ୍ଗ ପରିହରି ଏଣୁ ମୁଁ ଏହି ରୂପ ଧରି ସୋଦୁରେ ତେଜି ଅହଙ୍କାର ଆନନ୍ଦେ ଭ୍ରମଇ ସଂସାର ଏମତେ କହି ଅବଧୂତ ଅତି ଗଭୀର ଗୁଣ ଦୂତ ଶୁଣି ଆନନ୍ଦେ ଯଦୁ ରାଜା ତାର ଚରଣେ କଲେ ପୂଜା বিচারি তাহার বচনে রাজা পশিলে ঘোর বনে সকল সঙ্গ দূরে তেজি ধ্যানে গোবিন্দ পাদে ভোজি যোগ বিনাশী কଳେ বর লভিলা গোবিন্দ পয়র উদ্ধব কৃষ্ণর সম্বাদ শুণন্তে খণ্ডই প্রমাদ পরীক্ষে সুকমুনি কহে সুজনে এণে কর লয়ে বিংশ গুরুবাণী উদ্ধবে কহে চক্রপাণী একথা পরম আনন্দে সংক্ষেপে একাদশ স্কন্ধে প্রকৃত বন্ধে ভাগবত কহই দাস জগন্নাথ ইতি শ্রীমদ্ভাগবতে মহাপুরাণে পরমহংস সংহিতায়া 82 একাদশ স্কন্ধে অবধূত যদুরাজ সম্বাদী নাম দশমোऽধ্যায়ः।